ଭାଇମାନେ, ମୋ ପ୍ରେଡିକ୍ସନ୍ ପୁରା ଆକୁରେଟ୍ ହେଇଛି। କାଲି ମୁଁ କ'ଣ କହିଥିଲି? ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକରି ଚେନ୍ନାଇ ପୂର୍ବ ମ୍ୟାଚ୍ର ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିଛି, ଯାଇ ଦେଖିପାରନ୍ତି। ମୁଁ କହିଥିଲି, ଆଜି ଆଜି ଚେନ୍ନାଇ ଯଦି ଫାଷ୍ଟ ବ୍ୟାଟିଂ କଲା, ତେବେ 100 ଭିତରେ କି 50 ଭିତରେ ଅଲ୍ ଆଉଟ୍ ହେବା ଧାର୍ଯ୍ୟ। ଆଉ ସେକେଣ୍ଡରେ କହିଥିଲି, ଆଜି ଆରସିବି ତାର ଯୋଉ ହାଏଷ୍ଟ ସ୍କୋର ରେକର୍ଡ ଅଛି, ସେଇଟା ଆଜି ଚେନ୍ନାଇ ବିରୁଦ୍ଧରେ କଟିବାର ଚାନ୍ସେସ୍ ଅଛି। ଆକ୍ଚୁଆଲି କଟିଲାନି, କିନ୍ତୁ ତା ପାଖାପାଖି ଯାଇଥିଲା। ଆଉ ଲାଷ୍ଟ ଓଭରଟା ଯଦି ମାଡ଼ ହେଇଥାନ୍ତା, ତାହେଲେ କଟି ଯାଇଥାନ୍ତା। ଲାଷ୍ଟ ଓଭରଟା ଟିକେ ମାଡ଼ କମିଗଲା ତ ସେଥିପାଇଁ, ନହେଲେ ସେ ରେକର୍ଡ ଆଜି ଭାଙ୍ଗି ଯାଇଥାନ୍ତା। ଭାଇ, ଟିମ୍ ଡେଭିଡ୍ କି ମାଡ଼ ଭାଇ! ଚେନ୍ନାଇ ପିଲା ମାନେ ମରିବା ପର୍ଯ୍ୟନ୍ତ ଟିମ୍ ଡେଭିଡ୍କୁ ଆଜିର ଏଇ ଯୋଉ ଇନିଂସ ତାଙ୍କୁ ମନେ ରହିବ। ତାଙ୍କ ଦିମାଗରେ ଏଇଟା ସିଏ କେବେ ବି ଭୁଲିବେନି କି ଗୋଟେ ମ୍ୟାଚ୍ରେ ଟିମ୍ ଡେଭିଡ୍ ବୋଲି ଗୋଟେ ମାନେ ମନଷ୍ଟର ଆସିଥିଲା। ସେ ଗୋଟେ ଛକା ମାରିଲା, ଯୋଉ ସେ ଛକା ମାରିକିରି ସେ ବଲ୍କୁ ଯୋଉ ସାଲ୍ୟୁଟ୍ ମାରିଦେଲା ଏମିତି ଏମିତି, ମାନେ ବଲ୍ ଗ୍ରାଉଣ୍ଡ ବାହାରେ। ମାନେ ଭାବୁଥିବ ସେ ମାନେ ତାର ତାକତ କେତେ, ତା ହାଇଟ୍ କେତେ, ସେ ଯୋଉ ଛକା ଗୁଡ଼ା ବାଡ଼ଉଛି, ମାନେ ଆବସୋଲ୍ୟୁଟ୍ ସିନେମା ପୁରା। ଯୋଉ ଗୋଟେ ନୋ ବଲ୍ ସେ ପକାଇଦେଲା, କମ୍ବୋଜ ନୋ ବଲ୍ ପକାଇଦେଲା, ନୋ ବଲ୍ରେ ହିଁ ତାକୁ ଆଉଟ୍ କରିଥିଲା। ତ ସେଇଠୁ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ହେଇଗଲା, ସେଇଠୁ ମ୍ୟାଚ୍ ବଦଳିଗଲା ପୁରା। ତ ଗୋଟେ ନୋ ବଲ୍ କେମିତି ଗୋଟେ ମ୍ୟାଚ୍ର ରୂପ ବଦଳେଇ ଦିଏ, ମାନେ ଏଇଥିରୁ ଆପଣମାନେ ଜାଣିପାରୁଥିବେ। ଏମିତି ଗୋଟେ ଥରେ ମୋର ମନେ ଅଛି, କିଏ ମହମ୍ମଦ ସିରାଜ ନା କାହା ସିରାଜ ନା କିଏ ବୋଲିଂ କରୁଥିଲା, ଅମ୍ବାତି, ସରି, ରବିନ ଉଥାପାକୁ ଆଉଟ୍ କରିଥିଲା, କିନ୍ତୁ ସେଇଟା ନୋ ବଲ୍ ଥିଲା। ରବିନ ଉଥାପା ତାପରେ ମାନେ କି ମାଡ଼, ବିଶ୍ୱାସ କରିବନି, 200 କେତେ ରନ୍ ପିଟି ଦେଇଥିଲା ସିଏସ୍କେ। ତ ଗୋଟେ ନୋ ବଲ୍ ପାଇଁ ମ୍ୟାଚ୍ର ରୂପ ଢଙ୍ଗ ସବୁ ବଦଳିଯିବ।